ବୁଝିଲୁ ନା ସାଙ୍ଗ, ଆଜି ମୁଁ ବାହାକୁ କହିଛି ହାଟକୁ ଆସିଲା ବେଳକୁ ନାଲି ଫିତା, ଅଳତା ଆଉ ନୂଆ ଜାମା ଆଣିବ। ତୋ ପାଇଁ ବି ଆଣିବା ପାଇଁ କହିଛି। ଆସନ୍ତା ରଜକୁ ଆମେ ସଜବାଜ ହେଇକି ଗାଁ ବୁଲିବାକୁ ଯିବା। ଆଜି ବୁଢ଼ା ଶଙ୍ଖାରି ଫେରି ଆସିଛି ସତ, କିନ୍ତୁ ତା ମନେ ମନେ ଭାବୁଛି ତା ମାଆର ଆସମାନ ତାରା ଶଙ୍ଖାରେ ମନ। ଆସନ୍ତା ରଜ ସଂକ୍ରାନ୍ତିକୁ ତା ମା ପାଇଁ ଆସମାନ ତାରା ନେଇକି ଯିବ। ହ୍ୟାଲୋ ମା ଚମ୍ପା, କ'ଣ କରୁଛୁ ତୁ? ଏଇ କଣ୍ଢେଇ ସହ ବସିକି ଗପ ସପ ହଉଛୁ? କ'ଣ କହିଲୁ କ'ଣ କହିଲୁ ମା, ଏଇଟା କ'ଣ ମୁଢି ଚୁଡା ହେଇଛି ଯେ ସବୁ ଏକାଥରକେ ବିକ୍ରି ହେଇଯିବ? ରଜ ସଂକ୍ରାନ୍ତି ପରେ ପାଖେଇ ଆସିଲାଣି, ମୁଁ ମୋ କଣ୍ଢେଇକୁ ସଜେଇ ଦେବି, ସଜେଇ ଦେଇକି ତାକୁ ବୁଲିବାକୁ ନେଇକି ଯିବି। ଭୁଲି ଯାଇନୁ ତ? ହ୍ୟାଲୋ ମା, ତୋର କ'ଣ ଆଉ ବୟସ ଆସୁଛି ଯେ ଏଇ କଣ୍ଢେଇ ସହ ଖେଳିବାକୁ? ତୋ ହାତକୁ ଦୁଇ ହାତ କରିଦେଲେ ମୋର ଚିନ୍ତା ଯିବ। ହେଇଟି ବା, ମୁଁ କହିଦଉଛି, ତୁ ଯଦି ଆଉ ସେ ବାହାଘର ସାହାଘର କଥା କହିବୁ ମୁଁ ଆଉ ଜମା କଥା ହେବିନି, ପୁରା କଟି ପକେଇଦେବି। ହଉ ତୁ ଯା, ମୁଁ ତୋ ସହିତ କଥା ହେବିନି। ବୁଝିଲୁ ନା ସାଙ୍ଗ, ମୋ ବା ତତେ ମୋଠୁ ଅଲଗା କରିଦେବାକୁ ବସିଛି, ଜମା ତା ସହିତ କଥା ହେବନି, ଆମେ ସବୁବେଳେ ସାଙ୍ଗ ହେଇକି ରହିବ। ତୁ ବୁଝିଲୁ ନା? ହ୍ୟାଲୋ ବା, ଲୁଗା ବଦଳେଲୁଣି ନା ନାହିଁ? ଆସେ ଆସେ, ଖାଇବା ପାଡ଼ିଲେଣି, ଆସେ ଖାଇନବା। ହଁ ହଁ, ଆସୁଛି ଲୋ ମା, ତୁ ବାହାଡ଼େ, ମୁଁ ଆସୁଛି। ୟା ଭିତରେ କିଛି ଦିନ ବି ବିତିଯାଇଛି ଆଉ ରଜ ସଂକ୍ରାନ୍ତି ବି ପାଖେଇ ଆସିଛି। ବୁଢ଼ା ଶଙ୍ଖାରି ମନରେ ଗୋଟିଏ ଚିନ୍ତା, ତା ମା ପାଇଁ କେମିତି ଆସମାନ ତାରା ଶଙ୍ଖା ପଢ଼ି ନେଇକି ଯିବ। ମାଳତୀ, ଆଉ କ'ଣ କରୁଛୁ? ଏ ରଜ ସଂକ୍ରାନ୍ତି ବା ପାଖେଇ ଆସିଲାଣି, କେତେ କ'ଣ କାମ ପଡ଼ିଛି, ଲିପା ପୋଛା ପିଠା ପଣା କେତେ କ'ଣ କରିବାକୁ ହବ। ପୁଅଟା ବି ଡାକ ପଠେଇଛି, ରଜ ସଂକ୍ରାନ୍ତିକୁ ଯୁଗେ ପରେ ଫେରୁଛି, ମୋ ଆଖି ତାକୁ ଦେଖିବାକୁ ବା ତରସି ଗଲାଣି। ତାର ଟିକେ ଏ ପିଠା ପଣାରେ ଭାରି ରୁଚି, ପିଠା ମିଠା ଏଥର ଢେଆରେ ବନେଇବାକୁ ପଡିବ। କ'ଣ କରୁଛୁ, ତୁମ କଥା ଶୁଣିଲୁଣି ନା ନାହିଁ? ହଁ ପରା ମା ସାନ୍ତାଣୀ, ଏଥର ସାନ ବାବୁ ଆସୁଛନ୍ତି ରଜକୁ। ସାନ ମା କହୁଥିଲେ କେତେ କ'ଣ ପିଠା ପରବ କରିବେ ତାଙ୍କ ମନ ପସନ୍ଦର। ରଜ ସଂକ୍ରାନ୍ତିକୁ ଆଉ ବା କେଇ ଦିନ ରହିଲା, ବୁଢ଼ା ଶଙ୍ଖାରିକୁ ଭାରି ଜ୍ୱର, ଉଠି ବସି ପାରୁନି। ମାଲୋ, ତୁ ତ ଜାଣିଛୁ ମୋ ଦେହ ଜମାରୁ ଭଲ ହଉନି, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ତୋ ହାତକୁ ଦୁଇ ହାତ କରିଦେଲେ ମୁଁ ଶାନ୍ତିରେ ମରିପାରିବି। ତୁ ଯଦି ଆଉ ଥରେ ମୋ ବାହାଘର କି ତୁ ମରିବା କଥା କହୁଛୁ ତାହେଲେ ମତେ ଦେଖିବୁ, ମୁଁ ବାହା ହେଇଗଲେ ତୋର ଦେଖାଶୁଣା ଆଉ କିଏ କରିବ? ମୋ ଛଡ଼ା ଆଉ ତୋର କିଏ ଅଛି ଯେ? ହଁ ଲୋ ମା, ସବୁ ଠିକ ଯେ, ଝିଅ ଜନ୍ମ ପରା ପର ଘରକୁ। ବୁଝିଲୁ ମା, ମୁଁ ତୋ ହାତକୁ ସୁନା କାଚ ପାଇଁ ଗୌରା ବଣିଆକୁ କହିଦେଇଛି, ଆଉ ଜାଣିଛୁ ରଘୁପାଟଣାକୁ ପାଟ ଶାଢ଼ୀ ପାଇଁ ବରାଦ ଦେଇଛି,
तो देह भल नहीं तू एबे खाई के टिके सोई पड़। हेलो मां गल्लू गल्लू जाई कि से भाटीटा लगे दे। अरे तोर पर देह भल नहीं ए भाटी लगे कि कोन करबू। हेलो मां हरिपुर गांर जमीदार घर बहु से होची मो मां तार आसमान तारा संखा पिंधिबा को भारी मन मुताकू कही थी रज संक्रांति को आनीदेवी आउ रज संक्रांति के एटावा दिन रहिला गलू गलू से भाटीटा लगे दो आज ठू न गढ़ले ता मन पसंद संखा कौन मुझे गढ़ी पारि हौ लगे दौची ते कौन कथा किए पार मुझे लगे देखे आसे मु तो चली पार कौन करी आई नहींगले हबनी माँ को केत दिन देखी ना यूर बंचीबी जे जाकि थे देखी आसे। बुढ़ा शखारी शखा गामुछारे बांधि आज बाहरी माँ को भेटापाई तार शरीर थकी जा सीना किंतु मनरे दृढ़ विश्वास से आज तार माँ को आसमान तार शखा भेटिदब। शखा नब मालो शखा नबु परा आसमान तारा शखा आनी तोपाई एत थर डाकिले कही कौन जवाब पदे दौना थे डाकदे माँ मोर आसी दुआर बंधरे ठिया होता आउ थे डाके देखी मालो मु आसी शखा आनी तोपाई कहलो मालती बुढ़ा शखारीटा डाकुचना कौन ताकू जा मना कर दे आमरे शखा दरकार ना तू रह रह मुझे ताको मना कर दे आसे मो माँ कहीं मुता शखा आनी रजरे पिंधिब ना शखा लोड़ा नहीं। ना ना मु मो माँ बड़ श्रद्धार आनी नदे केमी चली जी ना शखा कहीं ने तू जा शखा न नेल ना मो माँ को थे डाक दि मु देखी कौ दिन देखी ना तुम कहली परा यही शखा ने तू ए जा ते कौन थरक शुभा जाऊनि मो माँ को थे देखिपरि थरु टे देखी मुझे बचीबी कि ना थे डाक दि जा मालती डाकदेब जा बो को डाकदे ए बुढ़ा न देखला जाए जमा जीवन जाकदे मालो मु न मरी ते कहीं देखा आसी यहीटा देखा ना लो माँ दे किए जीवन को आर भल होता मुझे एमती देखिपार लो माँ।